ସକାଳୁ ସକାଳୁ ଗୋଟେ ହେଲ୍ଦି ବ୍ରେକଫାଷ୍ଟ ପରେ ମୁଁ ଚାଲିଲି କିଚେନ୍କୁ। କ'ଣ ପାଇଁ? ଆଜି ହେଲା ନନଭେଜ୍ ବାରି। ଯଦି ନନଭେଜ୍ ବାରିରେ ନନଭେଜ୍ ନ ଖିଆଯାଏ, ତାହେଲେ ମନ, ପ୍ରାଣ, ଆତ୍ମା, ହୃଦୟ, ହୃତ୍ପିଣ୍ଡ ସବୁ ଜିନିଷ ଝୁରୁଥାଏ କି ନନଭେଜ୍ ଟିକେ ପାଟିରେ ବାଜିଲାନି ଆଜି। ସୋ ସେଇମାନଙ୍କୁ ମୁଁ ଖୁସି କରାଇବା ପାଇଁ ମୁଁ ଆଜି ଚିକେନ୍ ବନଉଛି। କ'ଣ ବନଉଛି ଚିକେନ୍ର, ଆପଣମାନେ ତ ଜାଣିସାରିବେଣି। ହ୍ୟାଲୋ, ହ୍ୟାଲୋ, ହାଇ ସମସ୍ତଙ୍କୁ, ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ ମୋର। ଆଜି ମୁଁ ବନଉଛି ବିରିୟାନୀ। ବିରିୟାନୀରେ ମ୍ୟାକ୍ସିମମ୍ 99% ଲୋକ ଆଳୁ ପକାନ୍ତିନି। ବାକି ମୋତେ କାହିଁକି ସେ ଚିକେନ୍ର ଆଳୁଟା ହିଁ ପସନ୍ଦ, ମୋତେ ଜଣା ନାହିଁ। ସେ ବିରିୟାନୀ ହଉ, ଚିକେନ୍ ଝୋଳ ହଉ, ଚିକେନ୍ କଷା ହଉ, ବାକି ସେ ଚିକେନ୍ର ଆଳୁଟା ମୋତେ ନିହାତି ଦରକାର। ସେଥିପାଇଁ ମୁଁ ମୋ ପାଇଁ ଦୁଇଟା ଆଳୁ ପକାଇ ଦେଇଛି। ବିରିୟାନୀ ରେଡ଼ି ହେଇସାରିଲା ପରେ ମୁଁ ଅପେକ୍ଷା କରିଥିଲି ମିଶ୍ର ବାବୁ କେତେବେଳେ ଆସିବେ। ବିରିୟାନୀ ପୁରା ରେଡ଼ି, ମିଶ୍ର ବାବୁ ବି ରେଡ଼ି, ହାତ ଫାତ ଉଠେଇକି ପୁରା ରେଡ଼ି ହେଇଗଲେଣି ଖାଇବା ପାଇଁ। ତାଙ୍କୁ ଖାଇବାକୁ ଦେଇକି ମୁଁ ତାଙ୍କୁ ହିଁ ଅନେଇଛି। ଏ କ୍ୟାମେରା ଚାଲିଛି, ହେଲା? କିଛି ଆଡ଼ୁ ସିଆଡ଼ୁ କହିବନି, ସବୁ ଭଲ କହିବ। ବଢ଼ିଆ ହେଇଛି କହିବ, କୁହ ଭଲ ହେଇଛି କହିକିନା। ଦେଖିପାରୁଛନ୍ତି ତ? ହଁ, ମୋ କଥା ମାନିକି ସେ ଭଲ ହେଇଛି ବି କହିଦେଲେ। ଏମିତି କଥା ମାନୁଥିବା ସ୍ୱାମୀଟେ ଦରକାର ନା କ'ଣ?